ରୋମ୍ ଜଳିଲା ବେଳେ ନୀରଙ୍କ ବଂଶୀବାଦନ, ଏଭଳି ଭାବରେ ପ୍ରତିଶ୍ରୁତି ଏବଂ ଏଇଭଳି ମତାମତ ଆମେ ଅନେକ ଦିନରୁ ଶୁଣିଛେ। ଯେତେବେଳେ ପୋଲାଭରମ୍ କଥା ହେଇଛି, ବଂଶଧାରା କଥା ହେଇଛି, ଏପଟେ ଜଳେଶ୍ୱର ପଟେ ପଶ୍ଚିମବଙ୍ଗରୁ ମାଡ଼ି ଆସିବା ହେଇଛି, କାରଣ ଉତ୍କଳ ଜନନୀକୁ ଅଙ୍ଗଚ୍ଛେଦନ କରିବା ପାଇଁ ମୋଗଲ ମରହଟ୍ଟା ଆଫଗାନ ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ଆରମ୍ଭ କରିକି ବ୍ରିଟିଶ ସରକାର ଉତ୍କଳ ଜନନୀ ଦୁଇଟି ଗୋଡ଼ କାଟିକିରି ଦୁଇ ପଟକୁ ପକେଇଲେ, ଗୋଟିଏ ମଧ୍ୟଖଣ୍ଡକୁ ମଧ୍ୟପ୍ରଦେଶ, ଆଉ ଗୋଟିଏ ପଠେଇଲେ ବିହାର, ଦି ହାତକୁ କାଟିକି ଗୋଟିଏ ପଠେଇଲେ ମାନ୍ଦ୍ରାଜ ଆଜି ଯେଉଁଟା ହେଉଛି ଆନ୍ଧ୍ରା, ଏବଂ ଅନ୍ୟ ଗୋଟିକୁ ପଠେଇ ଛତିଶଗଡ଼ ଅଞ୍ଚଳକୁ ପଠେଇଲେ। ଆଜି ଆମର ଖଣ୍ଡିତ ଉତ୍କଳ, ଆଜି ଓଡ଼ିଶା ହେଲା March 3, 1936, April 1 ରାଜ୍ୟପାଳ ଯୋଗ ଦେବାରୁ ଆମେ ଉତ୍କଳ ଦିବସ ପାଳନ କରୁଛେ। ଯେଉଁ ଶାସନ କଳ ତାର ସୀମା ସୁରକ୍ଷା କରିପାରେନି, ଗୋଟିଏ ମୁହୂର୍ତ୍ତ ମଧ୍ୟ ତାର କ୍ଷମତା ରହିବାର ଅଧିକାର ନାହିଁ, ସେମାନେ କୁଟିଆ ଗ୍ରାମପୁଞ୍ଜର 21 ଗାଁକୁ ନିଜର ଦଖଲକୁ ନେଲେ। ତାର କାରଣ ହେଉଛି ସେଇଟା ହେଉଛି ରତ୍ନଗର୍ଭ, ସେଠି ପ୍ରଚୁର ପରିମାଣରେ ଖଣିଜ ସମ୍ପଦ ଅଛି, ଲୁହା ଠାରୁ ଆରମ୍ଭ କରି ବହୁ ମୂଲ୍ୟବାନ ସମ୍ପଦ ଅଛି। କିନ୍ତୁ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଇଞ୍ଚେ ବି ଜମି ଆମେ ଛାଡ଼ିବୁ ନାହିଁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଚେତନ, ଇଞ୍ଚେ ବି ଜମି ଆନ୍ଧ୍ରକୁ ଦିଆଯିବ ନାହିଁ। ଗୋଟେ କଥା କହୁଛି ରାଜସ୍ୱ ମନ୍ତ୍ରୀଙ୍କର, ତାଙ୍କର ଆମେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟିଏ ରାଜ୍ୟରେ ଅମଲାତାନ୍ତ୍ରିକ ଶାସନ ଚାଲିଛି, ସେତେବେଳେ ଆପଣ କହିବେ ମନ୍ତ୍ରୀଙ୍କ କଥା, ମନ୍ତ୍ରୀଙ୍କ କଥା ଠିକ ନା ସଚିବଙ୍କ କଥା ଠିକ? ତେଣୁ ମନ୍ତ୍ରୀଙ୍କ କଥାଟା ସବୁବେଳେ ପାଣିର ଗାର। ସେଥିପାଇଁ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଅତୀତରେ, ଆଜିର ବାଚସ୍ପତି ଅତୀତରେ ରାଜସ୍ୱ ମନ୍ତ୍ରୀ ଥିଲାବେଳେ ସେ କ'ଣ ମନ୍ତ୍ରୀମାନେ କ'ଣ ସେ କଥା କହିନାହାନ୍ତି, ତେଣୁ ତାଙ୍କ କଥାରେ ଗୋଟେ ଗୁରୁତ୍ୱ କରୁଛି। କଥାଟା ହେଉଛି ଯେହେତୁ ଓଡ଼ିଶାର ଲୋକମାନେ ଆଜି ମାନେ ନିର୍ବିକାର, ନିର୍ଲିପ୍ତ, ପ୍ରତିକ୍ରିୟା ବିହୀନ, ତାର ଫାଇଦା ଆମେ ନେଉଛନ୍ତି, ନତୁବା ଆଜି ଓଡ଼ିଶା ଅନ୍ୟ କେଉଁ ରାଜ୍ୟ ହୋଇଥିଲେ ନିଆଁ ଜଳତାଡ଼ି, କିନ୍ତୁ ଆମେ ଓଡ଼ିଶା ଲୋକମାନେ ଆମ ସୀମା ଲୁଟ୍ ହେଉଛି, ଆମ ଖଣି ପାଣି ଜମି ଜଳ ଏପରିକି ଜଗନ୍ନାଥଙ୍କ ସମ୍ପତ୍ତି ଲୁଟ୍ ହେଇଗଲା ବେଳେ ମଧ୍ୟ ଆମେ ନୀରବ ରହେ, ଏବଂ ସେତେବେଳେ ପ୍ରତିକ୍ରିୟା କ'ଣ ହୁଏ ନା, ଆମକୁ ତ ଲୋକ ଭୋଟ୍ ଦେଉଛନ୍ତି, ଅସୁବିଧା ହେଉଛି କେଉଁଠି? ତମେ ଯାହା କର ତାକୁ ତ ଲୋକ ଭୋଟ୍ ଦେଉଛନ୍ତି, ରହିବ କେଉଁଠି? ଆଜି କ'ଣ ପ୍ରଥମ କିରି ଆନ୍ଧ୍ର ଆସିଲା ଦାଦାଗିରି କରିବାକୁ ନାରାୟଣପାଟଣ ଅଞ୍ଚଳରେ, ପଟଙ୍ଗୀ ଅଞ୍ଚଳରେ ଆମର ସେ ଆସିଲେଣି। ଆମ ସମସ୍ତ ଆପଣ ଦେଖନ୍ତୁ ଓଡ଼ିଶାର ସମସ୍ତ ବ୍ୟବସାୟିକ ସଂସ୍ଥା ବର୍ତ୍ତମାନ ଆନ୍ଧ୍ର ହାତରେ, ଆନ୍ଧ୍ର ଆମର ଯେଉଁ ଟଙ୍କିକିଆ ଚାଉଳର ପ୍ରଭାବରେ ଚାଷ ଜମି ପଡ଼ିଆ ପଡ଼ିଛି, ଆନ୍ଧ୍ର ଲୋକ ଆସିକି କଳାସରେ ଚାଷ ଜମି କିଣିକିରି ଚାଷ କଲେଣି। ଆମର ବର୍ତ୍ତମାନ ସମଗ୍ର ଖାଉଟି ବଜାର ଆନ୍ଧ୍ର ଦୟାରେ, ଚୁନି ଚୋକର ଠାରୁ ଅଣ୍ଡାଠୁ ଆରମ୍ଭ କରି ମାଛ କଦଳୀ ପର୍ଯ୍ୟନ୍ତ ଆମେ ଆନ୍ଧ୍ର ଉପରେ ନିର୍ଭର କରେ। 40 ତଳେ ଯେଉଁ ଆନ୍ଧ୍ର ଲୋକମାନେ ଓଡ଼ିଶା ଉପରେ ନିର୍ଭର କରୁଥିଲେ, ଆଜି ଆମେ ସମସ୍ତେ ନିର୍ଭର କରୁଛୁ ଆନ୍ଧ୍ର ଉପରେ। ତେଣୁ ଆନ୍ଧ୍ରର ବ୍ୟବସାୟୀମାନଙ୍କ ପାଇଁ ତୁଲାଇ ପାରୁଥିବା ରାଜ୍ୟ ସରକାର ସୀମା ବିବାଦ ଯେତେବେଳେ ସାମ୍ନାକୁ ଆସୁଛି, ତାହାକୁ କ'ଣ ପାଇଁ ସଠିକ୍ ରୂପେ ତୁଲାଇ ପାରୁନାହାନ୍ତି? ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି ନା ରାଜ୍ୟ ସରକାର ଏକଦମ ବେଫିକର? ଯାହା ହେଉଛି ହେଉ, ଆମେ କିନ୍ତୁ ଭୋଟ୍ ରାଜନୀତିରେ ସବୁବେଳେ ସିକନ୍ଦର। ଆରେ ନଈ ପାଣି ନଈକି ଯାଉ, ଆମ ଭୋଟ ସୁରକ୍ଷାରେ ଥାଉ, ଇଏ ତ ଦର୍ଶନ ଅସୁବିଧା କ'ଣ ଅଛି? ଆମେ ତ ସୀମା ଯାଉ ଯାହା ଯାଉ ଯାଉ, ମୁଁ କେତେ ଦିନ କ୍ଷମତା ନେବି ସେଇଟା ବଡ଼ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର ରାଜନୀତି, ଓଡ଼ିଶାର କ୍ଷମତା ରାଜନୀତି, ବାଣିଜ୍ୟ, ବସତି, ଆପଣଙ୍କର ପ୍ରଶାସନିକ ନୀତି ସବୁ ଅଣ ଓଡ଼ିଆଙ୍କ ଦ୍ୱାରା ନିୟନ୍ତ୍ରିତ, ତେଣୁ ସେମାନେ ଆସୁଛନ୍ତି। ଆପଣଙ୍କର ଠିକା କର୍ମଚାରୀ, ଆପଣଙ୍କର ଆପଣ ଦେଖନ୍ତୁ ଯେତେ ବିକାଶ କାମ ହେଉଛି, ପୂର୍ତ୍ତ ବିଭାଗ ହେଉ, ଗ୍ରାମ୍ୟ ଉନ୍ନୟନ ବିଭାଗ ହେଉ, ଜଳ ସମ୍ପଦ ବିଭାଗ ହେଉ, ତାର ବର୍ତ୍ତମାନ ଠିକାଦାର ମଧ୍ୟ ଆଧୁରୁ ଆସିଲେଣି। କ'ଣ ନାହିଁ ଓଡ଼ିଶାରେ କ'ଣ ଅଛି? ଏକମାତ୍ର ଶିଳ୍ପ ଟାଉଟରୀ ଶିଳ୍ପ, ଟାଉଟରୀ ଶିଳ୍ପ ତ ଆଉ କିଛି ନାହିଁ ଓଡ଼ିଶାରେ, ଓଡ଼ିଶାକୁ ଲୁଟ୍ କରି କରା ଚାଲିଛି। ସବୁଠାରୁ ଦାୟୀ ସରକାର ନୁହଁ, ସବୁଠାରୁ ଦାୟୀ ଆମେ ଜନସାଧାରଣ, ଆମେ ସାମାନ୍ୟତମ ଚିନ୍ତିତ ନୁହଁ। ଆମର ଗୋଟିଏ ଅଛି ମହାଭାରତରେ ଦୁର୍ଯ୍ୟୋଧନର କଥା ଥିଲା, ବିନା ଯୁଦ୍ଧେ ଦେବି ନାହିଁ ସୁଚାଗ୍ରେ ବେଦିନୀ, ନିଜ ସମ୍ପତ୍ତିର ଅଧିକାରକୁ ଛୁଚି ମୁନରେ ମଧ୍ୟ ଦେବା କଥା ନୁହଁ। ପ୍ରତିଦିନ ଆମକୁ ଏପଟେ ପଶ୍ଚିମବଙ୍ଗ ସରକାର ଜଳେଶ୍ୱର ପର୍ଯ୍ୟନ୍ତ ମାଡ଼ି ଆସିଲାଣି, ଏପଟେ ଆନ୍ଧ୍ର ତ ଆମର ଆମ କୋରାପୁଟ ସମ୍ପୂର୍ଣ୍ଣ ଗ୍ରାସ କରିସାରିଲାଣି।